ଗୀତ ସଂହିତା 33:6 ଲେଖାଯାଏ, ଗଗନମଣ୍ଡଳ ସଦାପ୍ରଭୁଙ୍କ ବାକ୍ୟରେ, ଆଉ ତହିଁର ସମସ୍ତ ବାହିନୀ ତାହାଙ୍କ ମୁଖର ନିଶ୍ୱାସରେ ନିର୍ମିତ। ଆଉ ଗୀତ ସଂହିତା 33:9 ପୁଣି ଲେଖାଯାଏ, ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ଆମମାନଙ୍କ ପରମେଶ୍ୱର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଗୌରବ। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ମୋର ପ୍ରିୟମାନେ, ସେ କହିବା ମାତ୍ରେ ସମସ୍ତ ବିଷୟ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସମସ୍ତ ବିଷୟ ସ୍ଥିତି ହେଲା। ହାଲେଲୁୟା। ଆମେମାନେ ପ୍ରଭୁଙ୍କୁ ନିଜର ମନ, ନିଜର ହୃଦୟ, ନିଜର ଜୀବନ ଦେଇ ସଦାସର୍ବଦା ଭକ୍ତି କରୁ ଏବଂ ପ୍ରେମ କରୁ। ବାସ୍ତବରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଜାଣିବା ଗୋଟିଏ ଜୀବନର ସବୁଠାରୁ ଉତ୍କୃଷ୍ଟ ଏବଂ ଉତ୍ତମ ବିଷୟ ଅଟେ। ମୋର ପ୍ରିୟମାନେ, କଲୋସ୍ୟ 1:16 ଲେଖାଯାଏ, ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ବିଷୟ ପରମେଶ୍ୱର ନିଜର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଅଧିକାର ଦେଲେ ସୃଷ୍ଟି କରିବା ପାଇଁ। ଆଉ ଯାହା କିଛି ମଧ୍ୟ ସୃଷ୍ଟି ହୋଇଅଛି ତାହାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି ଏବଂ ତାହାଙ୍କ ପାଇଁ ସୃଷ୍ଟି ହୋଇଅଛି। ତାହାଙ୍କର ଗୌରବ ପାଇଁ ସେହି ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର ସମସ୍ତ ଅଧିକାର ଦେଇଅଛନ୍ତି। ହାଲେଲୁୟା। ସେଥିପାଇଁ ଆମେମାନେ ବହୁତ ବହୁମୂଲ୍ୟ ଅଟୁ ଏବଂ ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କର ସୃଷ୍ଟିକର୍ତ୍ତା ଏହି ଧରାପୃଷ୍ଠକୁ ଆସିଲେ ଏବଂ ଆମମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଯନ୍ତ୍ରଣା ଏବଂ ଦୁଃଖ କଷ୍ଟ କ୍ଲେଶ ସହିଲେ ଏବଂ ମିଶନକୁ ସେ ପୂରଣ କଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଥିଲା ଆମ୍ଭମାନଙ୍କୁ ପରିତ୍ରାଣ ଦେବା, ଆମମାନଙ୍କୁ ଅନନ୍ତ ଜୀବନରେ ପ୍ରବେଶ କରାଇବା, ଆମମାନଙ୍କୁ ପିତାଙ୍କ ସହିତ ପୁନର୍ମିଳନ କରାଇବା ଏବଂ ସେହି ସମସ୍ତ କାର୍ଯ୍ୟକୁ ସେହି କାଲବରୀ କ୍ରୁଶ ଉପରେ ସାଧନ କରି ସାରିଅଛନ୍ତି ଏବଂ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହୋଇଅଛନ୍ତି। ସେହି ପରମେଶ୍ୱରଙ୍କର ଆଜି ଆମମାନେ ପ୍ରଶଂସା କରୁ।